ଜୟ ଜଗନ୍ନାଥ ସାଙ୍ଗମାନେ ଦେଖୁଛନ୍ତି ମାମା ବାପା ବିଶେଷ କରି ମାମା ଆଜି କେତେ ଖୁସି ଅଛନ୍ତି। କାରଣ ଆଜି ତାଙ୍କ ଫ୍ୟାମିଲି ମେମ୍ବର୍ସ ବହୁତ ଜଣ ଦେଖା ହେଇଛନ୍ତି। ଆପଣ କହୁଥିବେ ଫ୍ୟାମିଲି ମେମ୍ବର ସହିତ ଫ୍ୟାମିଲି ମେମ୍ବରଙ୍କ ସହିତ ବୁଲିବା ପାଇଁ ଯାଇଛନ୍ତି, ପୁଣି କେଉଁ ଫ୍ୟାମିଲି ମେମ୍ବର୍ସ ଦେଖା ହେଲେ? ଆରେ ମାମାଙ୍କର ୟୁଟ୍ୟୁବ୍ ଫ୍ୟାମିଲି ଆଉ ଫେସବୁକ୍ ଫ୍ୟାମିଲି ମିଶିକି ସମସ୍ତଙ୍କ ସହିତ ଦେଖା ହେଇଛନ୍ତି। ସେଇମାନଙ୍କ ଦେଇ ତ ଆଜି ଆମେ ଏଇଠି ପହଞ୍ଚିଛୁ। ଏଇ ଫ୍ୟାମିଲି ମାନଙ୍କ ସହିତ ତ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ଦେଖନ୍ତୁ ମାମା କେମିତି ଖାଉଛନ୍ତି। କିନ୍ତୁ ତାଙ୍କର ଯେଉଁମାନେ ତାଙ୍କୁ ଏତେ ଖୁସି ଦେଉଛନ୍ତି, ଯେଉଁମାନଙ୍କ ପାଇଁ ସେ ବହୁତ ହ୍ୟାପି ଅଛନ୍ତି, ସେମାନେ ହେଉଛନ୍ତି ଏଇମାନଙ୍କ ମଧ୍ୟରୁ ଜଣେ। ଇଏ ଯେମିତି ଦେଖୁଛନ୍ତି, ସେ କହିଲେ ମାଉସୀ ବଢ଼ିଆ ଭିଡ଼ିଓ କରନ୍ତି, ସମସ୍ତେ ଲାଇକ୍ କରନ୍ତୁ। ମୁଁ ମିଛ କହୁନି, ଆପଣମାନେ ଯଦି ତାଙ୍କ ଲିପସିଙ୍ଗରୁ ବୁଝିପାରୁଥିବେ ତାହେଲେ ନିଶ୍ଚୟ ମୋ କଥାଟିକୁ ସତ ବୋଲି ଭାବିବେ। ଏମିତି ବହୁତ ଜଣ ଦେଖା ହେଇଛନ୍ତି। ଆଉ ଆପଣମାନେ ତ ଦେଖୁଥିବେ କେମିତି ମେଳା ସବୁ ଷ୍ଟଲ୍ ଲାଗିଛି। ଆମେ ଯାଇଥିଲୁ ସରସ୍ୱତୀ ପୂଜା, ଉଦଳାରେ ବସିଥିବା ସରସ୍ୱତୀ ପୂଜାର ମେଳା। ତ ସେଇଟା ବହୁତ ଦିନ ଧରି ହୋଇଥାଏ। ତାପରେ ଜାଗର ଟାଇମ୍ ଆସିଲେ ଉଠିଯାଏ। ମାମାଙ୍କର ବି ଏଇଠି କିଏ ଚିହ୍ନା ପରିଚୟ କିଛି ଦେଖା ହେଲେ ତାପରେ ମାମା ଆଉ ସମସ୍ତେ ଆମେ ବୁଲିଲୁ, ବହୁତ ସାରା ଏନ୍ଜୟ କଲୁ, ମଜାମସ୍ତି କଲୁ, ଖାଇଲୁ, ଶେଷରେ ବୁଲାବୁଲି କରିକି ଆସିଲୁ। ଦେଖନ୍ତୁ ମାମାଙ୍କର ଫ୍ୟାମିଲି ଏଇଥିପାଇଁ, କାହିଁକିନା ସେଇମାନେ ହିଁ ତ ମାମାଙ୍କୁ ଆଜି ଏଇ ଜାଗାରେ ପହଞ୍ଚାଇଛନ୍ତି। ସେମାନେ ବି ଆମ ଫ୍ୟାମିଲି ମେମ୍ବର୍ସ। ଯେବେଠୁ ଆମ ସହିତ ସେମାନେ ବି ଯୋଡ଼ି ହେଇଛନ୍ତି, ଆମ ଖୁସିର କାରଣ ସାଜିଛନ୍ତି, ସେମାନେ ବି ଆମର ଫ୍ୟାମିଲି ମେମ୍ବର୍ସ ହେଇଯାଇଛନ୍ତି। ମାମାଙ୍କୁ ଯେଉଁଠି ଯିଏ ଦେଖିଲେ ତାଙ୍କୁ ଆମ ମାମାଙ୍କ ଆମ ଭିଡ଼ିଓ ଏତେ ଭଲ ଲାଗୁଛି କି ସେମାନେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ବାପା ଆଉ ମାଆଙ୍କୁ ଦେଖିଲା ପ୍ରଣାମ କରୁଛନ୍ତି। ସେସବୁ ଦେଖିକି ଏତେ ଖୁସି, ଏତେ ହ୍ୟାପି ଫିଲ୍ ହେଉଛି, ମୁଁ ଆପଣମାନଙ୍କୁ ୱାର୍ଡ଼ରେ କହିପାରିବିନି। ତ ମାମା ଏମିତି ଖୁସିରେ ରହୁଛନ୍ତି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଖୁସି। ଆଉ ମୋର କିଛି ଦରକାର ନାହିଁ, ଯେହେତୁ ସିଏ ମୋତେ ଏତେ ଭଲରେ ରଖୁଛନ୍ତି, ଖୁସିରେ ରଖୁଛନ୍ତି। ଶାଶୁଘରର ଫିଲିଙ୍ଗସଟା ମୋତେ ଦେବା ପାଇଁ ଦେଉନାହାନ୍ତି। ଆଉ ତାଙ୍କ ପାଇଁ ତ ଏତିକି ଟିକେ କିଛି ବି ନୁହଁ। ସେ ଯାହା ହଉ ଏତେ ଖୁସି ହେଉଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଆପଣ ଦେଖୁଥିବେ ଏଇଟା ଆମେ ଦୁଇ ଜଣ ଝଗଡ଼ା ଲାଗୁଛୁ। ଇଏ ହେଉଛନ୍ତି ମୁଁ ଆଉ ଏଇ ମଣିଷ ଜଣକ ମୋ ସାଙ୍ଗ ଆଉ ମୁଁ, ଆଉ ଇଏ ହେଉଛନ୍ତି ମୋ ସାଙ୍ଗଙ୍କ ମାମା। ଏମାନେ ହେଉଛନ୍ତି ମୋ ବାବାଙ୍କ ମୋ ବାପଘର ବାପାଙ୍କର ସାଙ୍ଗ, ରିଲେଟିଭ୍ସ। ଆଉ ମାମାଙ୍କର ଆଜି ବହୁତ ଜଣ ସବସ୍କ୍ରାଇବର ଫଲୋଅର୍ସ ଦେଖାଇଛନ୍ତି ନା, ମାମା ସେଥିପାଇଁ ଆଜି ବହୁତ ଖୁସି ଅଛନ୍ତି। ରହିଲି।